ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମାତା ଦି। ଆମେ ଆଜି ପହଞ୍ଚି ଯାଇଛୁ ଭଞ୍ଜନଗର ସ୍ଥିତ କୁଲାଡ଼ ଗ୍ରାମର ମା ବାଗଦେବୀଙ୍କର ମନ୍ଦିରରେ। କିଛି ଭୋଗ ଧରିନି ଆମେ ମାଆଙ୍କ ଦର୍ଶନ ଅଭିଳାଷରେ ବାହାରି ପଡ଼ିଲୁ। କୁହାଯାଏ ଯେ ମାଆଙ୍କ ମନ୍ଦିର ପୁରା ପାହାଡ଼ ଉପରେ ଆଉ ସେଠାକୁ ଯିବା ପାଇଁ ରାସ୍ତା ଓନ୍ଲି ବହୁତ ସାରା ପାହାଚ। ଆମେ ବି ଲେଟ୍ ନ କରିକିନା ମାଆଙ୍କର ଆଶୀର୍ବାଦ ପାଇବା ପାଇଁକିନା ବାହାରି ପଡ଼ିଲୁ। ବହୁତ ସାରା ପାହାଚ ଥିଲା ରାସ୍ତାରେ, ଥକା ତ ଲାଗୁନଥାଏ, ମାତ୍ର ମାଆଙ୍କୁ ଦର୍ଶନ ଅଭିଳାଷ କରିବାର ବହୁତ ସାରା ଆକାଂକ୍ଷା ମନରେ ଜାତ ହେଉଥାଏ। କୁହାଯାଏ ଯେ ଭଞ୍ଜ କବି ଉପେନ୍ଦ୍ର ଭଞ୍ଜ ଏଇଠି ମାଆଙ୍କର ଆଶୀର୍ବାଦ ଲାଭ କରିଥିଲେ ଏବଂ ରାତିରେ ବହୁତ ସାରା ବାଘ ଆସିକିନା ମାଆଙ୍କୁ ଦର୍ଶନ କରନ୍ତି ଏବଂ ମା ବାଘ ପିଠିରେ ବସିକିନା ଭ୍ରମଣ କରନ୍ତି। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ମାଆଙ୍କର ମନ୍ଦିରରେ। ଶାନ୍ତ ପରିବେଶ, ମନମୁଗ୍ଧକର ମାଆଙ୍କର ପ୍ରତିମୂର୍ତ୍ତି ଦେଖିକିନା ମାଆଙ୍କର ଆଶୀର୍ବାଦ ଲାଭ କଲୁ। ଜୟ ମାତା ଦି, ଜୟ ମାତା ଦି, ଜୟ ମା ବାଗଦେବୀ। ଫାଇନାଲି ଆମେ ମାଆଙ୍କୁ ଦର୍ଶନ କରିପାରିଲୁ ଆଉ ପଣା ସଂକ୍ରାନ୍ତି ପରିକା ଦିନରେ ମାଆଙ୍କୁ ଦର୍ଶନ କରିପାରିଲୁ। ମାଆଙ୍କର ପଣା, ମାଆଙ୍କର ଭୋଗ ପାଇପାରିଲୁ, ବହୁତ ବଡ଼ କଥା।